ଚୋରି କରିବାକୁ ଯାଇ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ଗୋଟିଧାରାରେ ବନ୍ଦ ପଡ଼ିଥିବା ଏକ କ୍ରସରର କେୟାରଟେକର ଦାୟିତ୍ୱରେ ରହୁଥିଲେ ଝାଡ଼ଖଣ୍ଡ ଦମ୍ପତି। ଗତ ଫେବୃଆରୀ 23 ତାରିଖରେ ଲୁଟ୍ କରିବା ଉଦ୍ଦେଶ୍ୟରେ କ୍ରସର ଭିତରେ ପଶିଥିଲେ 7 ଜଣ ଚୋର ଆଉ ଚୋରି କରିବା ସହ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାପରେ ମହିଳା ଜଣଙ୍କ ଏନେଇକି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏବେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଜବତ କରିଛି ଅନେକ ଚୋରି ସାମଗ୍ରୀ। अभी आज ही हमें डिटेक्शन कराया है और टोटल 7 नंबर ऑफ अक्यूज्ड को ऑलरेडी दरी सर ले आज ही इमान को फॉरवर्ड करा होगा। बाकी जो मैंने से घटना रे जो गाड़ी से मैंने यूज़ कर ले से 4 व्हीलर हमें सीज कराया है, 2 व्हीलर सीज कराया है, 6 नंबर ऑफ तंकर मोबाइल सो पर सीज कराया है, जो से मैडम यूज करते से वेपन सो पर से भी सीज कराया है और अन्य किसी